ଆଇନାରେ ନିଜ ଚେହେରା ଦେଖାଯାଉଛି ବୋଲି ସିନା ଲୋକ ଆଇନା ଦେଖିବାକୁ ପସନ୍ଦ କରୁଛନ୍ତି। ଯଦି ଆଇନାରେ ଚେହେରା ସାଙ୍ଗକୁ ନିଜ ଚରିତ୍ର ବି ଦେଖାଯାଉଥାନ୍ତା ତ ଲୋକ ଆଉ ଆଇନା ବି ଦେଖନ୍ତେ ନାହିଁ। ଏ ମଣିଷ ଭାରି ସ୍ୱାର୍ଥପର। ଅନ୍ୟର ଚରିତ୍ରକୁ ନେଇ ତ ଅନେକ କଥା କହିଥାଏ, ହେଲେ ନିଜ ଚରିତ୍ର କ'ଣ ସେ ଭୁଲି ଯାଇଥାଏ। କାହା ଚରିତ୍ର ଉପରେ କିଛି ଟିପ୍ପଣୀ ଦେବା ପୂର୍ବରୁ ହଜାର ଥର ଭାବନ୍ତୁ, ଆପଣ ନିଜେ ଠିକ୍ ଅଛନ୍ତି ତ? ଆଜିର ଏ ସମାଜ ନା ବହୁତ ସହଜରେ ଗୋଟେ ଝିଅର ଚରିତ୍ରକୁ ଖରାପ କରିଦେଇ ପାରୁଛି। ପୁଅମାନଙ୍କ ଚରିତ୍ର ତ କେବେ ଖରାପ ହିଁ ହେଇପାରିବନି। ଆମର ଏ ପୁରୁଷ ପ୍ରାଧାନ୍ୟ ସମାଜରେ ନା ଇଜ୍ଜତ କେବଳ ପୁଅମାନଙ୍କର ଥାଏ, ନାରୀକୁ ତ କେବେ ଇଜ୍ଜତ ହିଁ ଦିଆଯାଏନି। ବହୁତ ଭିଡ଼ିଓ ଦେଖିଲି ଯେଉଁଥିରେ ପୁରୁଷମାନେ କହୁଛନ୍ତି ଯେ ବର୍ଷର ଥରେ ତ ଗୋଟିଏ ହିଁ ଦିନ, ଯେଉଁ ଦିନରେ ସ୍ତ୍ରୀ ପାଖରୁ ଇଜ୍ଜତ ମିଳୁଛି ବା ଜୁଆରଟେ ମିଳୁଛି, କିନ୍ତୁ ସେଇ ସାବିତ୍ରୀରେ ଆପଣ ନାରୀ ମଥାରେ ଅର୍ଥାତ୍ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧେଇ ଦଉଛନ୍ତି। କ'ଣ ଆପଣ ବର୍ଷ ସାରା ପ୍ରତ୍ୟେକ ଦିନ ନିଜ ସ୍ତ୍ରୀ ମଥାରେ ସେମିତି ସ୍ନେହ ଶ୍ରଦ୍ଧାରେ ସିନ୍ଦୁର ପିନ୍ଧଉଛନ୍ତି କି? ଯଦି ଆପଣ ପ୍ରତ୍ୟେକ ଦିନ ସିନ୍ଦୁର ପିନ୍ଧେଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ସ୍ତ୍ରୀ ପାଖରୁ ଜୁଆରଟେ ନେବା ପାଇଁ କାହିଁ ଇଚ୍ଛା କରୁଛନ୍ତି? ଯେଉଁମାନେ ଭାବୁଛନ୍ତି କି ସ୍ତ୍ରୀ ଗୋଟେ ଦିନ ସମ୍ମାନ ଦଉଛି କି ଜୁଆର ହଉଛି, ଆପଣ ବି ସବୁଦିନ ସେମିତି ସ୍ନେହରେ ସିନ୍ଦୁର ଲଗେଇ ଦିଅନ୍ତୁ, ଆପଣ ବି ସବୁଦିନ ସେମିତି ଜୁଆର ପାଇବେ।